ଏଟା ପରମ୍ପରା। ଦାଦା କହିଲେ, ନା, ଆପଣମାନେ ସେଇଟା ଜାଣନ୍ତି, ଆପଣଙ୍କର ଅଜ୍ଞାନତା, ଆପଣ ଜାଣିନାହାନ୍ତି ଠାକୁର କିଏ। ଠାକୁର କୋଟି କୋଟି ବ୍ରହ୍ମାଣ୍ଡର ମାଲିକ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା। ତେଣୁ ଠାକୁର ଯେଉଁଠି ବସିଥାନ୍ତି, ସତ୍ସଙ୍ଗରେ ଜୀବନ୍ତ ଭାବରେ ବସିଥାନ୍ତି। ଠାକୁରଙ୍କର ପାଦ ତଳେ ସହସ୍ର ସହସ୍ର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ନତଜାନୁ ବସିଥାନ୍ତି। ସବୁ ଦେବଦେବୀ, ଋଷି, ମୁନି, ତପସ୍ୱୀ ସମସ୍ତେ ନତଜାନୁ ହୋଇ କରଯୋଡ଼ି ବସିଥାନ୍ତି। ତାହେଲେ କହିଲେ, ତାଙ୍କର ସତ୍ସଙ୍ଗକୁ କିଏ ପରିଚାଳନା କରିପାରିବ? ମୁଁ କହିଲି, ନା ଆଜ୍ଞା, କେହି ପାରିବେନି। ନା, ତାହେଲେ କେମିତି ଚାଲିବ? ମୁଁ କହିଲି, ତାହେଲେ ସେ ନିଜେ କରନ୍ତି ନା? ହଁ, ଠାକୁର ନିଜେ ତାଙ୍କର ୟାକୁ ପରିଚାଳନା କରନ୍ତି। ତାପରେ ଠାକୁର କହିଲେ, ଯେଉଁଠି ସତ୍ସଙ୍ଗରେ ବସିବେ, ଠାକୁର ବସିଥିବେ, ସେଠି ଆଉ କାହା ପାଇଁ ପୃଥକ ଆସନ ଦିଆହେବନି। ରୀତି ଗୁରୁ ଭାଇ, ଦୀକ୍ଷିତ ଅଦୀକ୍ଷିତ ସମାନେ ସମାନ ଆସନରେ ବସିବେ। ତାପରେ କହିଲେ, ସତ୍ସଙ୍ଗରେ କେବେ ହେଲେ ଘୋଷଣା କରିବେନି ଯେ କିଏ କାହିଁକି ସତ୍ସଙ୍ଗ ଦେଇଛି, ଆଶୀର୍ବାଦ ବି। କାରଣ ସିଏ ହେଉଛି, ଏହା ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ। ଠାକୁର ଅନ୍ତର୍ଯାମୀ। ତାଙ୍କୁ ଯେ ସତ୍ସଙ୍ଗ ଦେଇଛି, ସେଇଠୁ ସେ ଜାଣି ସାରିଲେଣି ସେ କାହିଁକି ସତ୍ସଙ୍ଗ ଦେଇଛି। ପୁନରାୟ ଶ୍ରୀ ଶ୍ରୀ ଦାଦା କହିଲେ, ଆପଣମାନେ ଯେଉଁମାନେ ପ୍ରଥମେ ଥିବେ, ସତ୍ସଙ୍ଗରେ କିଛି ମାଇକରେ ଘୋଷଣା କରିବେନି କିଏ କ'ଣ କହିବେ। ଯେଉଁମାନେ ବସିଥିବେ, ସେଇଠି ଠିକ୍ କରିନେବେ କିଏ ସତ୍ୟାନୁସରଣ ପଢ଼ିବ, କେଉଁମାନେ ଭଜନ କୀର୍ତ୍ତନ ଗାଇବେ, ଏସବୁ କରିବେ ଆଉ କିଏ କରିବେ। ତେଣୁ ସତ୍ସଙ୍ଗଟା ଷ୍ଟ୍ରିକ୍ଟଲି ଦେଢ଼ ଘଣ୍ଟା ଭିତରେ ସରିବ। ଯେଉଁମାନେ ଭଜନ କୀର୍ତ୍ତନ ବେଶୀ ହେଲେ ଖୁବ୍ ଭଲ। ତେଣୁ ଭଜନ କୀର୍ତ୍ତନ ଘଣ୍ଟାଏ ହେବ ଏବଂ ଜଣେ ଯଦି କହିଦେବ ସେସବୁ ଭଲ ନଥିବ, ଅତି ପ୍ରୟୋଜନ ହେଲେ ଦୁଇ ଜଣ ଏ କରିବେ। ତାପରେ କହିଲେ, ସତ୍ସଙ୍ଗରେ ଅଲଗା ଆସନ କାହା ପାଇଁ ପଡ଼ିବ ନାହିଁ। ସତ୍ସଙ୍ଗରେ ଆଉ କାହାର ପରିଚୟ ନାହିଁ। ପରିଚୟ ଏକମାତ୍ର ହେଉଛି ପରମ ପିତାଙ୍କର। ତାପରେ କହିଥିଲେ, ସତ୍ସଙ୍ଗର ସମାପ୍ତି ପରେ ଆଉ ସେଠି ବସି କେହି ଗପସପ ଇତ୍ୟାଦି କିଛି କରିବେ ନାହିଁ। ଏହା ହେଉଛି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ନିର୍ଦ୍ଦେଶ। ଏବଂ ପୂଜନୀ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହିଲେ ଯେ ସତ୍ସଙ୍ଗରେ ବିଗ୍ରହ ବସିଲା ପରେ ଆଉ ତାଙ୍କ ସାମ୍ନାରେ ଅନ୍ୟ କାହାକୁ ପ୍ରଣାମ କରାଯିବ ନାହିଁ। ପ୍ରଣାମ କରିଲେ ବିଗ୍ରହଙ୍କ ପ୍ରତି ଅବମାନନା ହେଲା। ସେଥିରେ ସେବା ଅପରାଧ ହେଇଯାଏ। ଏଇଟା ବଡ଼ ବଡ଼ ଅପରାଧ। ତେଣୁ ସତ୍ସଙ୍ଗରେ ଯଦି କାହାକୁ ଶୋଷ ଲାଗେ, ସେ ସେଠି ପାଣି ପିଇବେନି, ସେ ଉଠି ଯାଇକିରି ପାଣି ପିଇବେ। କାରଣ ସତ୍ସଙ୍ଗରେ ଠାକୁରଙ୍କ ପାଖରେ କେବଳ ପ୍ରଣାମୀ ଦିଆହେଉଛି ଏବଂ ଠାକୁରଙ୍କ ପାଖରେ ପାଦ ତାଙ୍କର ମୁଖ ଇଏ ପାଣିଟା ରଖାହେଉଛି। ସେଥିପାଇଁ ସତ୍ସଙ୍ଗ ପରେ ବି ଅନେକ ଜାଗାରେ ରୀତିଙ୍କି ଅନ୍ୟମାନଙ୍କୁ ପ୍ରଣାମ ଦିଆହେଉଛି, କିନ୍ତୁ ସେ ଉଚିତ ନୁହେଁ। ଏଇଟା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହିଛନ୍ତି ଏବଂ ପରମ ପୂଜ୍ୟପାଦ ଆଚାର୍ଯ୍ୟ ମଧ୍ୟ ଠିକ୍ ସେଇ ଭାବରେ କରାଉଛନ୍ତି। ଏଇ କଥାଟି ଆପଣଙ୍କ ପାଖରେ ମୋର ଜ୍ଞାତବ୍ୟ ହିସାବରେ ଜଣେଇଲି। ଜୟ ଗୁରୁ।